2015 ରେ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରାଯାଇଥିଲା। ପରେ ଚାନ୍ଦବାଲିରେ ଆଦର୍ଶ ବିଦ୍ୟାଳୟ ପାଇଁ ଏନ୍ଏସି ନୟାହାଟ ପଡ଼ିଆ ପାଇଁ ଜମି ଅଧିଗ୍ରହଣ ହେବା ପୂର୍ବରୁ ଗ୍ରାମବାସୀଙ୍କ ବିରୋଧ ପରେ ପୁଣି ଅନ୍ୟତ୍ର ସ୍ଥାନାନ୍ତର ହୋଇଥିଲା। ଶେଷରେ ଜମି ଅଧିଗ୍ରହଣ ହେବା ପରେ ମଧ୍ୟ ବିଭାଗ ପକ୍ଷରୁ ଭୁଲ ଟେଣ୍ଡର ପ୍ରକ୍ରିୟା ପାଇଁ କିଛି ଦିନ ନ୍ୟାୟାଳୟରେ ମାମଲା ଝୁଲି ରହିବା ପରେ ପୁଣି କାର୍ଯ୍ୟାଦେଶ ପ୍ରକାଶ ପାଇଲା। ପରେ କାର୍ଯ୍ୟ ଆରମ୍ଭ ପୂର୍ବରୁ ପୁରୁଣା ପ୍ଲାନିଂ ବଦଳାଯାଇ ନୂଆ ଏଷ୍ଟିମେଣ୍ଟ ଆସିଲା, ସେଥିପାଇଁ ପ୍ଲାନିଂ ପରିବର୍ତ୍ତନ ହେଲା, ତେଣୁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାର ମୁଖ୍ୟ କାରଣ ପାଲଟିଲା। ଏଠାରେ ସୁବିଧା ହେଲେ ଆମେ ଭାଇ ଭଉଣୀ ଆମେ ସବୁ ମିଶି ଏଠାରେ ପଢ଼ିପାରିବୁ। ସରକାର ତ ଏଠି କାମ ଲେଟ୍ କରୁଛନ୍ତି, ମାସେ ହେଲା କାମ ହେଇନି, ଯାହା ବି ହେଇଛି ଆଗ ହେଇଛି, ପଛ ଦେଖିବେ ଚାଲନ୍ତୁ, କିଛି ହେଇନି। ତାପରେ ଆମେ ଭାଇ ଭଉଣୀ ମାନେ ଏଠି ହେଇଗଲେ ଆମେ ସୁବିଧା ସହଜରେ ଏଠି ଆସି ପଢ଼ିପାରିବୁ, ଦୂରକୁ ବର୍ଷା ବାତ୍ୟା ହେଲେ ଆମେ ଯାଇପାରୁନୁ, ଏଠି ହେଲେ ଯାହା ଟିକେ ସୁବିଧାରେ ହେଇପାରନ୍ତା। ତାପରେ ସରକାରଙ୍କୁ ଏତିକି ଦାବି କରୁଛୁ ଯେ ଏଠାରେ ହେଇଗଲେ ଆମେ ଉପକୃତ ହେବୁ। ଏବେ ଏଇ ମାସେ ପୂର୍ବରୁ କାମ ଟିକେ ଜୋରସୋର ଚାଲିଛି, ଯାହା ଜୋରସୋର କ'ଣ ଏଇ ଆଗ ପଟେ ଦେଖୁଛ, ପଛପଟରେ କିଛି ନାହିଁ, ଲୋକ ବସିକି ଇଏ କରୁଛନ୍ତି, ଆଉ କ'ଣ କହିବୁ, ଏଇଭଳିଆ ଚାଲିଛି ଆଉ। ଆଉ ସରକାରଙ୍କୁ ଆମର ଅନୁରୋଧ ଏତିକି, ଆମ ସ୍କୁଲଟା ସବୁଆଡ଼େ ହେଇସାରିଲାଣି ଆଜ୍ଞା, ସବୁ ଜିଲ୍ଲାରେ ହେଇସାରିଲାଣି ଆଦର୍ଶ ବିଦ୍ୟାଳୟ, ଆମର ଏଇଠି ନାହିଁ, 6 ବର୍ଷ ହେଇଗଲାଣି, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ସବୁ ବୁଲୁଛନ୍ତି ଗାଁରେ, ସ୍କୁଲ ନାହିଁ ଆମ ଗାଁରେ, ଦେଉଡ଼ି ଗାଁରେ ନାହିଁ କି ଆମ ଗାଁରେ ନାହିଁ, ସ୍କୁଲ ତ 6 ବର୍ଷ ବିଳମ୍ବ ହେଲାଣି। ଆଉ ଏବେ ଯେଉଁ କାମ ହେଉଛି ବହୁତ ସ୍ଲୋ ହେଉଛି, କ୍ୱାଣ୍ଟିଟି ହିସାବରେ ଆପଣ ଦେଖିବେ ଖାଲି ଫ୍ରଣ୍ଟଟା ହେଉଛି, ବ୍ୟାକ୍ ସାଇଡ୍ ଦେଖିବେ ପୁରା ଫାଙ୍କା, ଏପର୍ଯ୍ୟନ୍ତ ସ୍ୟାଣ୍ଡ ଫିଲିଂ ହେଇପାରିଲା ନାହିଁ। ଆଉ ପ୍ରଥମ ଗ୍ରାଉଣ୍ଡ ଫ୍ଲୋର ସ୍ଲାବ୍ ପଡ଼ିବା କଥା, ସିଏ ବି ଏପର୍ଯ୍ୟନ୍ତ ପଡ଼ିପାରିନାହିଁ, ଏଷ୍ଟିମେଟ୍ ଅନୁସାରେ କାମ ହେଉଛି କି ନାହିଁ ଆମେ ବି ଜାଣିପାରୁନୁ। ଯେଉଁ ଇଞ୍ଜିନିୟର ଅଛନ୍ତି ଏଠାରେ ସେମାନେ ବଦଳି ହେଇଯାଇଛନ୍ତି, ଆଉ ଯେଉଁ ଇଞ୍ଜିନିୟର ଏଠାରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଆଉ ଅଫିସକୁ ଗଲାକ୍ଷଣି କେହି ନାହାନ୍ତି, ଗୋଟେ ପିଅନ ବସିଛି, ତାଙ୍କୁ ପଚାରିବାରୁ ସେ କହିଲେ ଏପର୍ଯ୍ୟନ୍ତ କେହି ଜଏନ୍ କରିନାହାନ୍ତି, ଯେଉଁ ଆଡ଼ିସନାଲ୍ କିଏ ଗୋଟେ ଆସୁଛନ୍ତି ଆପଣଙ୍କର ବାସୁଦେବପୁରରୁ, ସେ କେବେ କେବେ ଆସି ଦେଖୁଛନ୍ତି। 2015 ରାଜ୍ୟ ସରକାର 214 ବ୍ଲକରେ ଆଦର୍ଶ ବିଦ୍ୟାଳୟ ପାଇଁ ଘୋଷଣା କରିଥିଲେ, ସେଥିରେ ଚାନ୍ଦବାଲିରେ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ସ୍ଥାନ ପାଇଥିଲା। ଭଦ୍ରକ ଜିଲ୍ଲାର 7 ବ୍ଲକର 7 ଆଦର୍ଶ ବିଦ୍ୟାଳୟ ଅନୁମୋଦନ ହୋଇଥିଲେ ମଧ୍ୟ ଏବେ ଯାଏ ନିର୍ମାଣାଧୀନ କାର୍ଯ୍ୟାଦେଶ ଶେଷ ହୋଇପାରିନାହିଁ, ତେଣୁ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ସ୍ଥାନୀୟବାସୀଙ୍କ ପକ୍ଷରୁ ସ୍ୱର ତୀବ୍ରତର ହେବାରେ ଲାଗିଛି। ଚାନ୍ଦବାଲିରେ ଆଦର୍ଶ ସ୍କୁଲକୁ ନିର୍ମାଣକୁ 6 ବର୍ଷ ବିତିଛି, ହେଲେ ଏ ଯେ ହୋଇପାରିନି ଶେଷ କାର୍ଯ୍ୟ, ଜିଲ୍ଲାର ସବୁଆଡ଼େ ଆଦର୍ଶ ସ୍କୁଲ ଚାଲିଥିଲା ବେଳେ ଏଠି କିନ୍ତୁ ତାହା ଆଗେଇ ପାରୁନି। ପ୍ରଥମରୁ ଜମି ବିବାଦ ପରେ ଏବେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନି। ସବୁପରେ କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଦୁଃଖର କାରଣ ପାଲଟିଛି, ଏହାକୁ ତୁରନ୍ତ ନିର୍ମାଣ କରିବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ଚାନ୍ଦବାଲି ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍।